ତ ଗାଁରେ କିଛି ଦିନ ରହିବା ପରେ ଆଜି ଥିଲା ଆମ ରିଟର୍ଣ୍ଣ କରିବାର ଦିନ। ତ ଆମେ ଗୋଟେ ଟୋଟୋ ବୁକ୍ କରିଥିଲୁ ବାଲେଶ୍ୱରକୁ। କାରଣ ଆମର ଟ୍ରେନ୍ ଇଭିନିଂରେ ଥିଲା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ବାପା ମାଆଙ୍କ ପାଖରେ ଲଞ୍ଚ କରିବାର ପ୍ଲାନିଂ କରିଥିଲୁ। ତ ଦେଖିପାରୁଥିବେ କେମିତି ଖରା, ଆପଣମାନଙ୍କ ସହିତ କଥା ହେଉ ହେଉ ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ବାପା ମାଆଙ୍କ ପାଖରେ। ସେଠି ଲଞ୍ଚ କରିସାରି ଆମେ ବାହାରିଥିଲୁ ଷ୍ଟେସନ। ଏଇଠି ବାପା ମାଆ ଆମ ସହ ଆସିଥିଲେ ଆମକୁ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବା ପାଇଁ। ତ ଷ୍ଟେସନରେ ପହଞ୍ଚି ଆମେ ୱେଟ୍ କରିଥିଲୁ ଟ୍ରେନକୁ। ତ ଟ୍ରେନ୍ ବହୁତ ଲେଟ୍ ଥିଲା, ତେଣୁ ଆମେ ବସି ବସି ଷ୍ଟେସନରେ ୱେଦରକୁ ଫିଲ୍ କରୁଥିଲୁ। ଓହ କି ଗରମ। ତ ଏଠି ଆସି ପହଞ୍ଚି ଯାଇଥିଲା ଆମ ଟ୍ରେନ୍। ତ ଏଇଠି ବାପା ଆଉ ମାଆ ପାପଲୁକୁ ଟାଟା କରୁଥିଲେ। ତ ଫାଇନାଲି ଆମ ଟ୍ରେନ୍ ଛାଡ଼ି ଦେଇଥିଲା ଆଉ ଆମେ ଏଠି ବସି ଯାଇଥିଲୁ ଆମ ସିଟ୍ରେ। ତ ପାପଲୁ ଏଇଠି ତା ଅଜାଇକୁ ମିସ୍ କରି କରି ଶୋଇଗଲା। ତ ଆମେ ପହଞ୍ଚିଗଲୁ କଟକରେ। କଟକରୁ ଆମର ଆଉ ଗୋଟିଏ ଟ୍ରେନ୍ ଥିଲା। ତ ସେଠି ଆମେ ୱେଟ୍ କରି ଡିନର୍ କରିସାରିବା ପରେ ଆମର ଟ୍ରେନ୍ ଆସି ଲାଗି ଯାଇଥିଲା। ତ ସେଠି ଆମେ ବସି ଯାଇଥିଲୁ ସିଟ୍ରେ। ତାପରେ ପହଞ୍ଚି ଯାଇଥିଲୁ। ରହିଲି, ଟାଟା, ଜୟ ଜଗନ୍ନାଥ।